ସମସ୍ତଙ୍କୁ ସ୍ୱାଗତ ଓଡ଼ିଶା ଲ୍ୟାଣ୍ଡସ୍କେପ୍ ଚ୍ୟାନେଲକୁ। ବର୍ତ୍ତମାନ ଆମର ଓଡ଼ିଶାରେ ଯେଉଁ ପ୍ରକାର ଖରା 40 ଡିଗ୍ରୀ ପାଖାପାଖି ପ୍ରାୟ ସବୁ ସହର, କିନ୍ତୁ ଆମ ବେଳା ଭଲ। ଆମେ ଏଇ ଯେଉଁ ପାଗରେ ଆପଣଙ୍କୁ ଭିଡ଼ିଓଟି ମୁଁ ଦେଖାଉଛି, ଏଇଟା ଜାନୁଆରୀ ମାସରେ ମୁଁ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜାଗାକୁ ଯାଇଥିଲି। ସେଠାରେ ଭଲ ପାଗଟା, ବହୁତ ଭଲ ପାଗ ଥିଲା, ବଢ଼ିଆ ବଢ଼ିଆ ଫଟୋଗ୍ରାଫି ବି ସେ ଟାଇମ୍ରେ ହେଇପାରିଥିଲା। ସମସ୍ତଙ୍କୁ ସ୍ୱାଗତ ଓଡ଼ିଶା ଲ୍ୟାଣ୍ଡସ୍କେପ୍ ଚ୍ୟାନେଲକୁ। ମୁଁ ବରହମପୁରରୁ ଉପରବେଳା ଭାତ ଖାଇ ସାରିକି ବାହାରିଲି ଏଇ ସୁନ୍ଦର ୱାଟରଫଲ୍ଟା ଆଜି ଡିସ୍କଭର କରିବି ବୋଲି। LS2ର MX ସ୍ପୋର୍ଟ ହେଲମେଟ ଯେଉଁଟା ଆମେ ନୂଆ ଏବେ ଆଣିଛେ, ସେଇଟାକୁ ପିନ୍ଧିକି ଗୋଟେ ଏକ୍ସପେରିମେଣ୍ଟ ବି ହେଉଛି କେମିତି ହେଲମେଟଟା ପରଫର୍ମ କରୁଛି ବୋଲି। ଆଉ ଯେଉଁ ବିକ୍ଟା ଅଛି ଆଉ ଉପରେ ଯେଉଁ ଧଳାଟା, ସେଇଟା ଏୟାର ଡ୍ରାଗ୍ କେତେ କ'ଣ କରୁଛି ସେଇଟାର ଟେଷ୍ଟିଂ ବି ଗୋଟେ ଚାଲିଛି। ତ ବରହମପୁରରୁ ବାହାରିକି ଆମେ ଚିକିଟି ଦେଇକି ଏବେ ଏଇ ଭଲ ଗୋଟେ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ପାହାଡ଼, ଛୋଟ ମୋଟ ଜଙ୍ଗଲ, ଚାଷ ଜମି ଏସବୁ ଦେଇକି ଯାଉଛେ। ରାସ୍ତାଟା ତ ପୁରା ମକ୍ଖନ ରାସ୍ତା, ଚିକ୍କଣ ରାସ୍ତା ହେଇଛି, ଆଉ ଗାଡ଼ି ଚଲାଇବାକୁ ବହୁତ ଭଲ ଲାଗୁଛି। ଗଞ୍ଜାମରେ ପ୍ରାୟ ସବୁଆଡ଼େ ଆଜିକାଲି ରାସ୍ତାଘାଟର ପରିସ୍ଥିତି ବହୁତ ଭଲ। ତ ଚିକିଟି ଆଉ ବିଭିନ୍ନ ଜାଗା, ଗ୍ରାମ ପଞ୍ଚାୟତ, ସୁରଙ୍ଗୀ ଏସବୁ ଯାଇକି ଆମେ ଯେଉଁ ଜଳପ୍ରପାତକୁ ଯିବା, ସେଇଟା କିନ୍ତୁ ପ୍ରକୃତରେ ଗଜପତି ଜିଲ୍ଲାରେ, ଆଉ ଗଞ୍ଜାମ ବର୍ଡ଼ର ଟପିକି ଗଜପତି ଜିଲ୍ଲାରେ ଯାଇକି ସେଇ ଜଳପ୍ରପାତରେ ଆଜି ଦେଖିବା। ଯେଉଁ ଜଳପ୍ରପାତକୁ ଆମେ ଯାଉଛେ ଆଜି, ସେଇଟା ବହୁତ ଅଣ୍ଡର ରେଟେଡ଼, ମାନେ ସୁନ୍ଦର ଜଳପ୍ରପାତଟା କିନ୍ତୁ ବିଶେଷ କେହି ଜାଣନ୍ତିନି, ଯେହେତୁ ସେଇଟା ଗଜପତି ଜିଲ୍ଲାରେ। ଆଉ ଗଜପତି ଜିଲ୍ଲାରେ ଆମେ ଆଗରୁ ଗଣ୍ଡାହାତୀ ଜଳପ୍ରପାତ ଯାଇକି କଭର କରିଥିଲୁ, ସେଇଟା ୟୁଟ୍ୟୁବ ଭିଡ଼ିଓରେ ବି ମୁଁ ପକାଇଥିଲି ଆମ ଚ୍ୟାନେଲରେ, ଯେ ଦେଖିନା ଯାଇ ଦେଖିଦିଅନ୍ତୁ, ସେଇଟା ବହୁତ ସୁନ୍ଦର ଥିଲା। ଆଉ ତାପରେ ଆଜି ନେକ୍ସଟ ଫର ଦି ସେକେଣ୍ଡ ଟାଇମ୍ ମୁଁ ଗଜପତି ଜିଲ୍ଲାକୁ ଯାଉଛି, ଏକୁଟି ଆଜି ଯାଉଛି ଗୋଟେ ଜଳପ୍ରପାତ ଦେଖିବା ପାଇଁ, ଡିସ୍କଭର କରିବା ପାଇଁ। ଶୁଣିଛି, କେବେ ଯାଇନି, ଦେଖିବା। ଚାଷ ଜମିରେ କ'ଣ ନିଆଁ ଫିଆଁ ଲଗେଇଛନ୍ତି, ଧଳା ଧୂଆଁ ବାହାରୁଛି। ଏଇଟାକୁ ବୋର୍ଡ ଲେଖା ହେଇଥିଲା SP ଜଗଦେବପୁର। ଯେଉଁ ଗାଁ ଗହଳି ଟିକେ ଚାଷ ଜମି ସବୁ ଥିଲା, ସେଇ ଗୁଡ଼ା ସବୁ ସରିଲା, ଏବେ ଟିକେ ଜଙ୍ଗଲ ଷ୍ଟାର୍ଟ ହେଇଛି, ଆଉ ଘାଟ ରୋଡ ବିଗିନ୍ସ ବୋଲି ପଛରେ ଲେଖା ହେଇଥିଲା। ତ ଏଇଟା କୋଉ ଘାଟି କ'ଣ ଦେଖିବା ଆଗକୁ ଯାଇକି।
ସେ ୱାଟରଫଲଟା ଏଇ ଆଗରେ କି କ'ଣ ପଚାରିଲି, ସିଲୁଗୁଡ଼ା କହିଲା ହଁ ଘାଟି ଟପିଲା ପରେ, ଘାଟି ନାଁଟା କ'ଣ ତାକୁ ପଚାରିଥିଲେ ହେଇଥାନ୍ତା, କିଛି ଲେଖା ହେଇନି ଘାଟି ନାଁଟା କି ଜାଣିଗଲା। ଗଞ୍ଜାମ ଜିଲ୍ଲା ଆପଣଙ୍କୁ ଧନ୍ୟବାଦ ଜଣାଉଛି ବୋଲି ଲେଖା ହେଇଛି ବୋର୍ଡରେ, ତା ମାନେ ଗଞ୍ଜାମ ଜିଲ୍ଲା ଏଠୁ ସରିଲା, ଏଠୁ ଗଜପତି ଜିଲ୍ଲା ଆରମ୍ଭ ହେଲା। ଆଉ ଏଇଠି ବୋର୍ଡ ମରା ହେଇଛି ତ, ଡାହାଣ ପଟକୁ ମାଙ୍କଡ ଡିଆଁ ଜଳପ୍ରପାତ ବା ମାଙ୍କଡ ଡିଆଁ ୱାଟରଫଲ, ଏଇଟା ଗଜପତି ଜିଲ୍ଲା। ଇଏ ଗାଁଟା ନାଁ କାନକଟା, ଏଇଠି ପତଳା ରାସ୍ତା ଅଛି ଭିତରକୁ ଯିବାକୁ। ଏ ବାଁ ପଟେ ବୋର୍ଡ ମରା ହେଇଛି କାନକଟା ବୋଲି, ଆଗରେ ଏଇଟା ଗୋଟେ ସ୍କୁଲଟେ ଅଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାନକଟା। ମାଙ୍କଡ଼ିଆ ୱାଟରଫଲ୍ ଏଇପଟେ ବୋଲି ଏଠି ଆଉ ଗୋଟେ ବୋର୍ଡ ମରାଯାଇଛି, ଏଟା ହେଲା ଯାତ୍ରୀ ବିଶ୍ରାମାଗାର କାନକଟା, ଯାତ୍ରୀ ବିଶ୍ରାମାଗାର। ଏଇଠୁ ଆଗକୁ ଟିକେ ରୋଡ ଖରାପ ଅଛି ଜଣାପଡ଼ୁଛି। ଏଠି ରାସ୍ତାଟା ପୁରା କାଫି ତୀଖ ଗଡ଼ାଣି ଅଛି, ରାସ୍ତା ଏତେ ଭଲ ନାହିଁ ଏଠିକି ଆସିବା ପାଇଁ। ଯେଉଁମାନେ ବି ଆପଣମାନେ ଆସିବେ ମାଙ୍କଡ଼ ଡିଆଁ ଜଳପ୍ରପାତକୁ, ଟିକେ ସତର୍କ ହେଇକି ଆସିବେ, ଟୁ ହ୍ୱିଲର ହଉ ଫୋର୍ ହ୍ୱିଲର ହଉ ସତର୍କ ହେଇକି ଆସିବାକୁ ପଡ଼ିବ। ବାଇକ୍ଟା ଏଇଠି ରଖିକି ଚାଲିକି ପଳେଇବି କି କ'ଣ ଭାବୁଛି, ଆଉ କେଉଁଠି ଯାଏ ନହେଲେ, ବଡ଼ ଗାଡ଼ିଟା ତ ସହଜେ ସବୁଠି ବୁଲେଇ ହୁଏନି, ରାସ୍ତା ଖରାପ ଥିଲେ।
ଯଦି ଗଡ଼ାଣି ଥିବ ତାକୁ ତ ଆହୁରି ମାନେ ଗାଡ଼ିଟାକୁ କଣ୍ଟ୍ରୋଲ କରିବା କଷ୍ଟ ହେଇଯିବ। ଦେଖିବା ନାଇଁ ନାଇଁ ଠିକ୍ ଅଛି, ଚାଲ ଚାଲ, ଏତେ ଲୋକ ବାଇକ୍ ଧରିକି ଆସୁଛନ୍ତି, ଇଏ ରାସ୍ତା ଯେଉଁ ପ୍ରକାର ଅଛି ବଡ଼ ବାଇକ୍ ନେଇକି ଆସିବାଟା ଟିକେ ଅସୁବିଧା, ମୋର ହାଇନେସ୍ଟା ନେଇକି ଆସିଥିଲେ ଠିକ୍ ହେଇଥାନ୍ତା। ତ ଏଇଠୁ ଆଗକୁ ଆଉ ଗାଡ଼ି ଆସିପାରିବନି, ଗାଡ଼ି ଗୁଡ଼ା ସବୁ ଏଇଠି ପାର୍କିଂ ହେଉଛି, ଫୋର୍ ହ୍ୱିଲର୍ ହଉ ଟୁ ହ୍ୱିଲର୍ ହଉ, ଆଗକୁ ଏଠି ଉଠାଣି ଭଳିଆ ଅଛି, ଚଢ଼ିକି ଯିବାକୁ ପଡ଼ିବ। କେତେବେଳେ ଆଗକୁ ଗଲେ ୱାଟରଫଲ୍ ଅଛି, ଆଉ ଟିକେ ଉପରୁ ଆସିଲା ପରେ ୱାଟରଫଲ୍ ଦେଖାଗଲାଣି ଏଠୁ, ମାଙ୍କଡ ଡିଆଁ ୱାଟରଫଲ୍। ଗୋଟେ ସପୋର୍ଟ ଏଠି ଝାଗାସ ବହୁତ ସୁନ୍ଦର ହେଇଛି ଏ ମାଙ୍କଡ ଡିଆଁ ୱାଟରଫଲ୍, ଗଜପତି ଜିଲ୍ଲାରେ ଅବସ୍ଥିତ, ଆଉ ଯେହେତୁ ଲୁଚିକି ଅଛି ୱାଟରଫଲ୍ଟା ଗୋଟେ ଦୁର୍ଗମ ଏରିଆ ଭିତରେ, ଆଉ ଏ ପାଖଆଖ ଲୋକ ଯାହା ଯେତିକି ଜାଣିଛନ୍ତି ଆସନ୍ତି, ଦୂରଦୂରାନ୍ତ ଲୋକ ପ୍ରାୟ ଏଠିକି ଏତେ ଆସନ୍ତିନି, ଯେମିତି ଲୁକାୟିତ ଅବସ୍ଥାରେ ପ୍ରକୃତି କୋଳରେ ଲୁଚିକି ରହିଛି ସେହି ହିସାବରେ ସୁନ୍ଦର ହେଇଛି ୱାଟରଫଲ୍ଟା। ଆସିଲେ ଆଜ୍ଞା ଯାହା ହଉ ଶୀତ ଦିନ ଶୁଖିଲା ଦିନ ଯାଇଛି, ତଥାପି ପାଣି ବହୁତ ବଢ଼ିଆ ଅଛି, ବ୍ୟାଗ୍ ଆଉ ହେଲମେଟ୍ ସେଠି ଥୋଇଦେଇଛି।
तो प्रकृति कोळरे लुचिकी रहिथिबा ए मांकडडिया जलप्रपात गजपति जिल्लार गोटे बहुत सुंदर जगह, प्राकृतिक सौंदर्यर जेमती स्केच रे आंकला भलिया देखिपारुथिबे आपण कि सौंदर्य यार। तो आज पई एतिकी रहिले, पुणी देखा हेबा पुणी आगामी गोटे सुंदर भिडियो रे।